ହ୍ୟାଲୋ ଏଭରିବଡ଼ି, ମୁଁ ଡକ୍ଟର ମଧୁସ୍ମିତା ଜେନା ଆପଣମାନଙ୍କୁ ଆୟୁର୍ବେଦିର ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଆୟୁର୍ବେଦ ମତରେ 8 ପ୍ରକାର ପଶୁଙ୍କ ମୂତ୍ର ଏବଂ ତା'ର ବିଶେଷତ୍ୱ ବିଷୟରେ କୁହାଯାଇଛି। ଏହି ପଶୁଙ୍କର ନାମ ହେଲା ମେଣ୍ଢା, ଛେଳି, ଗାଈ, ମଇଁଷି, ହାତୀ, ଓଟ, ଘୋଡ଼ା, ଗଧ। ଏଇମାନଙ୍କର ମୂତ୍ରକୁ ଅଷ୍ଟମୂତ୍ର କୁହାଯାଏ। ଏହି ମୂତ୍ରକୁ ଔଷଧ ପ୍ରସ୍ତୁତିରେ ପ୍ରୟୋଗ କରାଯାଏ, ଯାହା କେବଳ ସ୍ତ୍ରୀ ଜାତୀୟ ପଶୁଙ୍କର ମୂତ୍ର ନେବା ଦରକାର। ଯେଉଁଠି ସ୍ତ୍ରୀ ଜାତୀୟ ମୂତ୍ର ନ ମିଳିବ, ସେଠାରେ ପୁରୁଷ ଜାତୀୟ ପଶୁଙ୍କର ମୂତ୍ର ନେଇପାରିବେ। କାରଣ ସ୍ତ୍ରୀ ଜାତୀୟ ମୂତ୍ର ଲଘୁ ହୋଇଥାଏ, ଯାହା ପାଚନ କର୍ମରେ ଶୀଘ୍ର ସାହାଯ୍ୟ କରେ ଏବଂ ପୁରୁଷ ଜାତୀୟ ମୂତ୍ର ଗୁରୁ ହେବା ଦ୍ୱାରା ଏହା ବିଳମ୍ବରେ ପଚନ କରେ। ତେଣୁ ସ୍ତ୍ରୀ ଜାତୀୟ ମୂତ୍ର ନେବା ଉଚିତ। ଏବେ ଆମେ ମୂତ୍ରର ଗୁଣ। ସାଧାରଣତଃ ସବୁ ମୂତ୍ର ଗରମ, ତୀକ୍ଷ୍ଣ, ରୁକ୍ଷ ଏବଂ ଲବଣ ରସଯୁକ୍ତ ହୋଇଥାଏ। ଏହି ମୂତ୍ରର ପ୍ରୟୋଗ ମୁଖଲେପ, ଆସ୍ଥାପନ, ବସ୍ତି, ବିରେଚନ, ସ୍ୱେଦନ, ବିଷଶାମକ କାର୍ଯ୍ୟରେ ପ୍ରୟୋଗ କରାଯାଏ ଏବଂ ଉଦର ରୋଗ, ଅର୍ଶ ରୋଗ, ଗୁଳ୍ମ ରୋଗ, କୁଷ୍ଠ ରୋଗରେ ମଧ୍ୟ ଏହାର ପ୍ରୟୋଗ କରାଯାଏ। ପାଣ୍ଡୁ ରୋଗରେ ପୀଡ଼ିତ ରୋଗୀ ପାଇଁ ଏହା କଲ୍ୟାଣକାରୀ ଅଟେ, କାରଣ ମୂତ୍ର ପିଇବା ଦ୍ୱାରା କଫ ଶାନ୍ତ ହୁଏ, ବାୟୁ ଅନୁଲୋମନ ହୁଏ ଏବଂ ଗୁଦମାର୍ଗ ଦ୍ୱାରା ପିତ୍ତକୁ ବାହାର କରେ। ଏହି ଅଷ୍ଟମୂତ୍ର ମଧ୍ୟରେ କେଉଁ ପଶୁଙ୍କ ମୂତ୍ର କେଉଁଥିପାଇଁ ଲାଭଦାୟୀ, ତାହା ବିଷୟରେ ଆମେ ଜାଣିବା। ମେଣ୍ଢା ମୂତ୍ର ପିତ୍ତ ଅବିରୋଧୀ ହୋଇଥାଏ। ଛେଳି ମୂତ୍ର ପଥ୍ୟ ଏବଂ ଦୋଷନାଶକ ହୋଇଥାଏ। ଗୋମୂତ୍ର କୃମି, କୁଷ୍ଠ ରୋଗକୁ ଦୂର କରେ ଏବଂ ଉଚିତ ମାତ୍ରାରେ ପିଇବା ଦ୍ୱାରା କଣ୍ଡୁ ଏବଂ ଦୋଷଜନ୍ୟ ଉଦର ରୋଗର ମଧ୍ୟ ନାଶ କରେ। ମଇଁଷି ମୂତ୍ର ଏହା ଅର୍ଶ, ଶୋଫ ଏବଂ ଉଦରଜନ୍ୟ ରୋଗର ନାଶ କରେ। ହାତୀ ମୂତ୍ର କୃମି, କୁଷ୍ଠ, ମୂତ୍ରାଘାତ, ବିଷଜନ୍ୟ ବିକାର, କଫଜନ୍ୟ ବିକାର ଏବଂ ଅର୍ଶ ରୋଗ ପାଇଁ ଲାଭଦାୟୀ ହୋଇଥାଏ। ଓଟ ମୂତ୍ର ଶ୍ୱାସ, କାଶ ଏବଂ ଅର୍ଶ ରୋଗକୁ ଦୂର କରେ। ଘୋଡ଼ା ମୂତ୍ର କୁଷ୍ଠ, ବ୍ରଣ ଏବଂ ବିଷକୁ ନଷ୍ଟ କରେ। ଗଧ ମୂତ୍ର ଏହା ଅପସ୍ମାର, ଉନ୍ମାଦ ଏବଂ ଗ୍ରହ ରୋଗ ଦ୍ୱାରା ପୀଡ଼ିତ ବ୍ୟକ୍ତିଙ୍କର ରୋଗକୁ ନଷ୍ଟ କରେ। ଏହାର ପ୍ରୟୋଗ କେବଳ ଆୟୁର୍ବେଦିକ ଡକ୍ଟରଙ୍କର ନିର୍ଦ୍ଦେଶ କ୍ରମେ କରିବା ଉଚିତ। ବିନା ଡକ୍ଟର ପରାମର୍ଶରେ ଏହାର ପ୍ରୟୋଗ କରିବା ଉଚିତ ନୁହେଁ। Thank you for watching. ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।